जंघिया पिंधी अंतारे घाघुली बांधी छिसारे बसरा चुरा कंधा से बंधा व्यवस्था तमे एकन तम भेलाव के अछि नंबर जे क्लियर छ तमरा दीटा दिरा छ हां आई शिकारी भाई हां तमर से दीटा स्नेह को डाकी से मन तमे कहि कहि जा ना हुई बयासी घमनवासी आन सरी सबला नगरी लो आन सरी सबला हर बनी
କାହିଁକି ଡାକିଲ ପ୍ରାଣେଶ୍ୱର? ନବ ଯୌବନୀ ବିଳମ୍ବ ଗଡ଼ି ଯାଏ ଶୁଭ ବେଳାଇ ନବ ନାଗ ବିନା
ବିଳମ୍ବରେ ଲାଭ ନାହିଁ ଲୋ। ସରକାରୀ ଚମାରି ଚମା ଭଗବାନ ଆଜିର ସରକାରୀ ମଦା ରସି ଗଳି କିଛି ନ ବିଚାରି ଦିଅ ବାଟ କାଟି। ଶ୍ରୀରାମ ସବୁ କାମନା ଦୁଃଖ ମାସର ଶେଷୁଳ ପାଣି ଚିନ୍ତା କର ଶୁଣନି ଦିଜ ଲୋକ ଗୀତେ ଭୟ ଚିନ୍ତା ଏବେ ଶୁଣିଲ ତ ପ୍ରିୟ ମତେ ତ ସାଧା ମାନେ ବିଦାୟ ଦିଅ। ତମେ ଜଙ୍ଗଲକୁ ଯାଅ ନା। ଏତି କଥା ମନ ଭାବୁ ପ୍ରାଣ ଜାଣ ସଖୀ Nato